ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମାନପତ୍ର ପ୍ରଦାନ କରାଯିବ। ସେଥିପାଇଁ ମୁଁ କାନ୍ତି ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛି, ମାନପତ୍ର କାର୍ଯ୍ୟକ୍ରମ ଆରମ୍ଭ କରିବେ। ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମିତ୍ରଭାନୁ ପ୍ରଧାନ, ଅଗ୍ନିକ କର୍ମୀ, ଅଗ୍ନିଶମ ବିଭାଗ, ଚମନକିରା, ସମ୍ବଲପୁର। ମହାଶୟ, ଆପଣ ହେଉଛନ୍ତି ଜଣେ ଉତ୍ସର୍ଗୀକୃତ ବ୍ୟକ୍ତିତ୍ୱ, ଯାହାକି ଆପଣ ଜମନକିରା ଅଞ୍ଚଳରେ ବିଶେଷ ସେବା ପ୍ରଦାନ କରି ଆସୁଛନ୍ତି, ଯଦ୍ୱାରା ଅଞ୍ଚଳର ଲୋକେ ଉପକୃତ ହୋଇପାରିଛନ୍ତି। ଆପଣଙ୍କର ଦୃଢ଼ ଉତ୍ସାହ, ପ୍ରତିବଦ୍ଧତା ଏବଂ କାର୍ଯ୍ୟକ୍ଷେତ୍ରରେ ଦେଖାଯାଉଥିବା ଦକ୍ଷତା ଅମୂଲ୍ୟ ସେବା ପ୍ରଦାନ କରୁଛି। ଆପଣଙ୍କର ଦୃଢ଼ ସେବା ଓ କୃତିକାରକ କାର୍ଯ୍ୟ ପଦ୍ଧତି ପାଇଁ ଆଜି ସମ୍ମାନିତ କରିଥିବାରୁ ଆମେମାନେ ସମସ୍ତେ ଗର୍ବିତ। ମାନପତ୍ର ପ୍ରଦାନ କରିବା ପାଇଁ ମୁଁ ମୁଖ୍ୟ ଅତିଥି ବିଡ଼ିଓ ଜମନକିରାକୁ ଅନୁରୋଧ କରୁଛି, ମାନପତ୍ର ପ୍ରଦାନ କରିବେ। ପ୍ରତିମା ପଣ୍ଡା, ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ପ୍ରାଥମିକ ବିଦ୍ୟାଳୟ, ଜମନକିରା। ମହାଶୟ, ଆପଣ ବର୍ତ୍ତମାନ କୁଲୁଣ୍ଡି ପଞ୍ଚାୟତ ଅନ୍ତର୍ଗତ ବଲାମାଲ ବଲ ସରି ବଲାରମା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ରୂପେ କାର୍ଯ୍ୟରତ। ଆପଣ ଜଣେ ଦକ୍ଷ ଏବଂ ପ୍ରଭାବଶାଳୀ ପ୍ରଧାନ ଶିକ୍ଷୟିତ୍ରୀ। ଛାତ୍ରାବାସ ସ୍ଥିତକୁ ସଠିକ କରିବା ପାଇଁ ପ୍ରୟାସୀ ଏବଂ ଆଧୁନିକ ଶିକ୍ଷା ପଦ୍ଧତିରେ ପ୍ରଗତିଶୀଳ ଅଟନ୍ତି। ଆପଣଙ୍କର ଆମୟିକ ଆଚରଣ ସହିତ ଜଣେ ନିଷ୍ଠାବାସୀ ଏବଂ ଆବେଗମୟ କର୍ତ୍ତବ୍ୟନିଷ୍ଠା ଶିକ୍ଷୟିତ୍ରୀ। ଆପଣଙ୍କର ଶିକ୍ଷା ପଦ୍ଧତି ଛାତ୍ରଛାତ୍ରୀମାନଙ୍କ ପାଇଁ ସହଜ। ସମ୍ପୂର୍ଣ୍ଣ ଶିକ୍ଷା ସହ ଶୈକ୍ଷିକ ଅଭିବୃଦ୍ଧି ପିଲାମାନଙ୍କ ପାଇଁ ଜଣେ ବେଶ ସହାୟକ ହୋଇପାରିଛି। ଆପଣ ସମୟାନୁବର୍ତ୍ତିତା ଓ ନିଜ କର୍ମକୁ ସର୍ବଦା ପ୍ରାଧାନ୍ୟ ଦେଇଥାନ୍ତି, ଯାହା ସମ୍ପୂର୍ଣ୍ଣ ପ୍ରାଥମିକ ବିଦ୍ୟାଳୟ ସେବାରେ ନେତୃତ୍ୱ ଦେଇ ନୂତନ ଉଦାହରଣ ସ୍ଥାପନ କରିଛନ୍ତି। ଆପଣଙ୍କର ଦୃଢ଼ ସେବା ଓ କୃତିକାରକ କାର୍ଯ୍ୟ ପଦ୍ଧତି ପାଇଁ ଆଜି ସମ୍ମାନିତ କରିଥିବାରୁ ଆମ୍ଭେମାନେ ସମସ୍ତେ ଗର୍ବିତ। ଡକ୍ଟର ହରିଶ୍ଚନ୍ଦ୍ର ବାଘ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଫାସିମାଲ, ଜମନକିରା, ସମ୍ବଲପୁର। ମହାଶୟ, ଆପଣ ଏହି ଅଞ୍ଚଳରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବାରେ ଅପାର ଯତ୍ନ ଓ ସମର୍ପଣ ଦେଇଛନ୍ତି। ଆପଣଙ୍କର ଶ୍ରମ ଏବଂ ପ୍ରତିଷ୍ଠିତ ସେବା ଲୋକଙ୍କ ପାଇଁ ପ୍ରେରଣାଦାୟୀ ଅଟେ। ଆପଣ ଯେପରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଅପାର କାର୍ଯ୍ୟ କରୁଛନ୍ତି, ତାହା ପ୍ରଶଂସନୀୟ। ଆପଣଙ୍କର ସେବା କାର୍ଯ୍ୟ ପାଇଁ ଅଞ୍ଚଳବାସୀ ଅତି ଗର୍ବିତ। ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ଏଭଳି ଉତ୍କୃଷ୍ଟ ସେବା ଓ ନିଷ୍ଠାପୂର୍ଣ୍ଣ କାର୍ଯ୍ୟ ପ୍ରଦାନ କରିବେ। ଆପଣଙ୍କର ମାନବିକତା, ସେବା ପ୍ରତି ସମର୍ପଣ ଓ ନିରାପଦ ସ୍ୱାସ୍ଥ୍ୟ ପ୍ରଦାନ ଅଞ୍ଚଳ ପାଇଁ ପ୍ରତିକୂଳତା ଦୂର କରିଛି। ଆଜି ଆପଣଙ୍କୁ ସମ୍ମାନିତ କରିଥିବାରୁ ଆମେମାନେ ସମସ୍ତେ ଗର୍ବିତ। ମା ଦୁର୍ଗେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ, ଗାଁ ଗରିଆବାହାଲ, ଫାସିମାଲ ପଞ୍ଚାୟତ, ଜମନକିରା ବ୍ଲକ ଅନ୍ତର୍ଗତ ଫାସିମାଲ ପଞ୍ଚାୟତ ଗରିଆବାହାଲ ଗ୍ରାମର ମା ଦୁର୍ଗେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ ବଡ଼ି, ପାମ୍ପଡ଼, ଆଚାର ଓ ବିଭିନ୍ନ ପ୍ରକାର ମିଠା ଆଦି ପ୍ରସ୍ତୁତ କରି ବିକ୍ରୟ କରୁଛନ୍ତି ଓ ଲାଭାନ୍ୱିତ ହେଉଛନ୍ତି। ଏହି କ୍ଷେତ୍ରରେ ଆପଣମାନେ ପଞ୍ଚାୟତ, ବ୍ଲକ, ଜିଲ୍ଲା ତଥା ରାଜ୍ୟ ସ୍ତରରେ ପ୍ରତିଷ୍ଠା ଲାଭ କରିଛନ୍ତି। ଆପଣମାନଙ୍କ ଏହି କାର୍ଯ୍ୟ ପାଇଁ ଆଜି ଜମନକିରା ବ୍ଲକ ଗୌରବାନ୍ୱିତ। ଆଗକୁ ଏଭଳି ଆପଣଙ୍କର ପ୍ରୟାସ ଜାରି ରହୁ, ଯାହାକି ଅନ୍ୟ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ପ୍ରେରଣାଦାୟକ ହୋଇପାରିବ। ଆଜି ଆପଣଙ୍କୁ ସମ୍ମାନିତ କରିଥିବାରୁ ଆମେମାନେ ସମସ୍ତେ ଗର୍ବିତ। चुतामाला कालो अंगनवाड़ी कर्मी, फांसीमाल 2, अंगनवाड़ी केंद्र, जमनगिरा, ସମ୍ବଲପୁର। ମହାଶୟ, ଆପଣ ହେଉଛନ୍ତି ଜଣେ ଶିଶୁ ଓ ମାତୃଙ୍କ ପାଇଁ ଏକ ବରଦାନର ସଦୃଶ୍ୟ। ଆପଣ ଅଙ୍ଗନବାଡ଼ି କେନ୍ଦ୍ରର ପରିସରରେ ଶିଶୁମାନଙ୍କ ପାଇଁ ଉପଯୋଗୀ ପନିପରିବା ଚାଷ କରିପାରିଛନ୍ତି, ଯଦ୍ୱାରା ସେମାନଙ୍କ ପାଇଁ ସତେଜ ପୋଷଣ ମିଳିପାରୁଛି। ଏଥିସହ ଅଙ୍ଗନବାଡ଼ିରେ ଶିଶୁମାନଙ୍କୁ ଶିକ୍ଷାଦାନ ପାଇଁ ସଚେତନତା ସୃଷ୍ଟି କରିପାରିଛନ୍ତି। ଆପଣଙ୍କ କେନ୍ଦ୍ରରେ ଶିଶୁମାନଙ୍କ ଉପସ୍ଥାନ ଅନ୍ୟମାନଙ୍କ ତୁଳନାରେ ଅଧିକ ରହିଛି। ସରକାରଙ୍କ ଦ୍ୱାରା ପ୍ରଣୟନ, ସ୍ୱାସ୍ଥ୍ୟ, ଶିକ୍ଷା ଓ ବାଲ୍ୟ ବିବାହ ପ୍ରତିବନ୍ଧ ଓ ବ୍ୟବସ୍ଥାର ପରାମର୍ଶ ଓ ପ୍ରେରଣା ଦିଅନ୍ତି। ସରକାରଙ୍କ ଆନୁଷଙ୍ଗିକ ବ୍ୟବସ୍ଥାକୁ ସୁଚାରୁ ରୂପେ ତୁଲାଇ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଏଣୁ ଆପଣଙ୍କୁ ଆଜି ସମ୍ମାନିତ କରିଥିବାରୁ ଆମେମାନେ ସମସ୍ତେ ଗର୍ବିତ। ସ୍ୱାମୀ ଶିବାନନ୍ଦ ସରସ୍ୱତୀ, ଭାରତ ମାତା ବୈଦିକ ଆଶ୍ରମ, ଡିମିରିମୁଣ୍ଡା, ଜମନକିରା, ସମ୍ବଲପୁର। ମହାଶୟ, ଆପଣ ହେଉଛନ୍ତି ଜଣେ ବିରଳ ବ୍ୟକ୍ତିତ୍ୱର ଅଧିକାରୀ, ଯିଏକି ଛୋଟବେଳରୁ ହିଁ ନିଜ ଜୀବନକୁ ସମାଜ ସେବାରେ ବ୍ରତୀ କରି ଆଜି 180 ଜଣ ଅନାଥ ଶିଶୁଙ୍କୁ ନିଜ ପାଖରେ ରଖି ଶିକ୍ଷାଦାନ ପ୍ରଦାନ କରିଛନ୍ତି। ଏଥିସହ ସେମାନଙ୍କ ଭରଣ ପୋଷଣ ପାଇଁ ଭିକ୍ଷା ମାଗି ପ୍ରତିପୋଷଣ କରିଚାଲିଛନ୍ତି। 180 ଜଣ ପିଲାଙ୍କ ମଧ୍ୟରୁ ଆଜି 40 ଜଣ ପିଲାଙ୍କୁ ଇଟାଲୀ, ଓମାନ, ସିଙ୍ଗାପୁର, ଦକ୍ଷିଣ ଆଫ୍ରିକା ଦେଶଗୁଡ଼ିକରେ ନିଯୁକ୍ତି ସୃଷ୍ଟି କରିପାରିଥିବା ବେଳେ ଅନ୍ୟ 40 ଜଣଙ୍କୁ ସୈନିକ ଭାବେ ନିଯୁକ୍ତି କରିପାରିଛନ୍ତି। 10 ଜଣ ପିଲାଙ୍କୁ ସଂସ୍କୃତରେ ବିଇଡ଼ି ପାଠ ପଢ଼େଇ ପାରିଛନ୍ତି। ସାରା ଜୀବନରେ ବାଲ୍ୟକାଳରୁ ଘାତ ପ୍ରତିଘାତକୁ ସମ୍ମୁଖୀନ କରି ଆଗେଇ ଚାଲିଛନ୍ତି। ଆଜିକୁ ଦୀର୍ଘ 40 ବର୍ଷରୁ ଅଧିକ ଧରି ଆପଣ ସମାଜ ସେବାରେ ନିଜକୁ ନିୟୋଜିତ କରିପାରିଛନ୍ତି। ଆପଣଙ୍କ ଏଭଳି ଉତ୍ସର୍ଗୀକୃତ କାର୍ଯ୍ୟ ଯୋଗୁଁ ଆମେ ଆପଣଙ୍କୁ ବ୍ଲକ ସ୍ତରରେ ସର୍ବଶ୍ରେଷ୍ଠ ସମାଜସେବୀ ଭାବରେ ମନସ୍ଥ କଲୁ। ଆପଣଙ୍କୁ ଆଜି ସମ୍ମାନିତ କରିଥିବାରୁ ଆମେମାନେ ସମସ୍ତେ ଗର୍ବିତ। କ୍ଷମା କରିବେ, ସେ ଆଜି ଆସିନାହାନ୍ତି, ତେଣୁ ତାଙ୍କର ପ୍ରତିନିଧି ରୂପେ ତାଙ୍କର ଜଣେ ରବୀନ୍ଦ୍ର ଦାନି ସାର୍ ଆସି ତାଙ୍କର ପୁରସ୍କାର ନେଇକି ଯିବେ। ହ୍ୟାଲୋ, ଦୟାକରି ସମସ୍ତ ସ୍କୁଲର ଶିକ୍ଷକମାନଙ୍କୁ ଅନୁରୋଧ କରାଯାଉଛି, ନିଜ ଛାତ୍ରମାନଙ୍କୁ ଆଉ ଅଳ୍ପ ସମୟ ପାଇଁ ଆପଣ। ମଞ୍ଜରୀ ପଣ୍ଡା ଆଶା, ବଡ଼କୁଣ୍ଡେଶ୍ୱରା, ଜମନକିରା। ମହାଶୟ, ଆପଣ ହେଉଛନ୍ତି ଜଣେ ଶିଶୁ ଓ ମାତୃଙ୍କ ପାଇଁ ଏକ ବରଦାନର ସଦୃଶ୍ୟ। ଦୀର୍ଘ 18 ବର୍ଷରୁ ଅଧିକ ଦିନ ନିଜ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛନ୍ତି। ଶିଶୁମାନଙ୍କର ଟୀକାକରଣ ତଥା ପ୍ରସବ କ୍ଷେତ୍ରରେ 100% ସଫଳତା ସହ କାର୍ଯ୍ୟଭାର ତୁଲାଇ ପାରିଛନ୍ତି। ଆପଣ ସଂକ୍ରାମକ ରୋଗ ଉପରେ ମଧ୍ୟ ସଚେତନତା ସୃଷ୍ଟି କରିପାରିଛନ୍ତି। ଆପଣଙ୍କର ଦୃଢ଼ ଇଚ୍ଛାଶକ୍ତି ପ୍ରତିଷ୍ଠିତ କରିଛି ସମସ୍ତଙ୍କ ମଧ୍ୟରେ। ଆପଣ ନିଜର କର୍ମ ସହିତ ନୂତନ ଦୃଷ୍ଟିକୋଣ ଏବଂ ପ୍ରକୃତିକୁ ପରିଚୟ କରାଇଛନ୍ତି, ଯାହା ଆମେ ସମସ୍ତେ ପ୍ରଶଂସା କରୁଛୁ। ଆପଣଙ୍କୁ ଆଜି ସମ୍ମାନିତ କରିଥିବାରୁ ଆମେମାନେ ସମସ୍ତେ ଗର୍ବିତ।